ଯୁବ ନାଟ୍ୟକାର ଡକ୍ଟର ଦୀପକ ଜେନା ଯିଏକି ବିଶ୍ୱସ୍ତରରେ ଗୋଟେ ବର୍ଷରେ 18ଟି ନାଟକ ଲେଖି ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଯାତ୍ରା ଋତୁ 2026-27ରେ ଆସିବାକୁ ଯାଉଛି ତାଙ୍କର ନାଟକ ଭାଇ ଯାତ୍ରା ସିଂହ ବାହିନୀ, ଯେଉଁଥିରେ କି ଚର୍ଚ୍ଚିତ ନାୟକ ପିୟୁଷ ଓ ତାଙ୍କ ସହ ଖଳନାୟକ କ୍ଷିତୀଶ ଏବଂ ସହନାୟକ ବବଲୁ ନଜର ଆସିବାକୁ ଯାଉଛନ୍ତି। ଯାତ୍ରା ରଙ୍ଗମହଲ ନାଟକ ହରିଶ୍ଚନ୍ଦ୍ର, ଯେଉଁଥିରେ ପ୍ରତାପ ଜିତା ଓ ଚର୍ଚ୍ଚିତ ନାୟକ ମୁନୁ ପଣ୍ଡା ଏବଂ ବର୍ଷିୟାନ ଅଭିନେତା ଜୀବନ କବି ଖଳନାୟକ ଚରିତ୍ରରେ ଆସିବାକୁ ଯାଉଛନ୍ତି। ଯାତ୍ରା ସ୍ୱର୍ଣ୍ଣମହଲରେ 2026-27 ଯାତ୍ରା ଋତୁରେ ଆସିବାକୁ ଯାଉଛି ତୋ ନାଁ ପାଖରେ ମୋ ନାଁ ଲେଖା, ଯେଉଁଥିରେ କି ହିରୋ ସୁବାସଙ୍କ ବିପକ୍ଷରେ ନାୟିକା ଭାବନା ଏବଂ ମାମା ନଜର ଆସିବାକୁ ଯାଉଛନ୍ତି ଏବଂ ତା ସହ ବର୍ଷିୟାନ ଅଭିନେତା ନିରଜ ସ୍ୱାଇଁ ପ୍ରମୁଖ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି। ବୋଝ ଅପେରା ମାହେଶ୍ୱରୀର ନାଟକ, ଯେଉଁଥିରେ କି ମୁନା, ନମିତା, ଦୟା ଏବଂ ଯାତ୍ରା ଏବଂ ସିନେମା ଅଭିନେତା ଜୟଜିତ ନଜର ଆସିବାକୁ ଯାଉଛନ୍ତି। ଗୋଲ୍ଡେନ ଷ୍ଟାର ରତି, ଯିଏକି କୋଣାର୍କରେ ନିଜର କମାଲ ଦେଖାଇଛନ୍ତି, ଏହି ବର୍ଷ ସେ ଆସିବାକୁ ଯାଉଛନ୍ତି ଯାତ୍ରା ଅପେରା ସୂର୍ଯ୍ୟବଂଶୀର ନାଟକ ବାଘା ଚରିତ୍ରରେ। ଅଧିକ ଅପଡ଼େଟ୍ ପାଇଁ ଆପଣମାନେ ମୋର ବ୍ଲଗ୍ସ ଚ୍ୟାନେଲ @SubhajitAnandvlogsକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନକୁ ପୁଶ୍ କରନ୍ତୁ। ଧନ୍ୟବାଦ। ଯୁବ ନାଟ୍ୟକାର ଡକ୍ଟର ଦୀପକ ଜେନା ଯିଏକି ବିଶ୍ୱସ୍ତରରେ ଗୋଟେ ବର୍ଷରେ 18ଟି ନାଟକ ଲେଖି ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଯାତ୍ରା ଋତୁ 2026-27ରେ ଆସିବାକୁ ଯାଉଛି ତାଙ୍କର ନାଟକ ଭାଇ ଯାତ୍ରା ସିଂହ ବାହିନୀ, ଯେଉଁଥିରେ କି ଚର୍ଚ୍ଚିତ ନାୟକ ପିୟୁଷ ଓ ତାଙ୍କ ସହ ଖଳନାୟକ କ୍ଷିତୀଶ ଏବଂ ସହନାୟକ ବବଲୁ ନଜର ଆସିବାକୁ ଯାଉଛନ୍ତି। ଯାତ୍ରା ରଙ୍ଗମହଲ ନାଟକ ହରିଶ୍ଚନ୍ଦ୍ର, ଯେଉଁଥିରେ ପ୍ରତାପ ଜିତା ଓ ଚର୍ଚ୍ଚିତ ନାୟକ ମୁନୁ ପଣ୍ଡା ଏବଂ ବର୍ଷିୟାନ ଅଭିନେତା ଜୀବନ କବି ଖଳନାୟକ ଚରିତ୍ରରେ ଆସିବାକୁ ଯାଉଛନ୍ତି। ଯାତ୍ରା ସ୍ୱର୍ଣ୍ଣମହଲରେ 2026-27 ଯାତ୍ରା ଋତୁରେ ଆସିବାକୁ ଯାଉଛି ତୋ ନାଁ ପାଖରେ ମୋ ନାଁ ଲେଖା, ଯେଉଁଥିରେ କି ହିରୋ ସୁବାସଙ୍କ ବିପକ୍ଷରେ ନାୟିକା ଭାବନା ଏବଂ ମାମା ନଜର ଆସିବାକୁ ଯାଉଛନ୍ତି ଏବଂ ତା ସହ ବର୍ଷିୟାନ ଅଭିନେତା ନିରଜ ସ୍ୱାଇଁ ପ୍ରମୁଖ